ହ୍ୟାଲୋ ସାଙ୍ଗମାନେ, ଏ ବର୍ଷା ପାଗରେ ଘରେ ତ ନିହାତି ଆଳୁ ଥିବ। ହେଲେ ସେ ଆଳୁରେ ହିଁ କ'ଣ ରୋଷେଇ ହେବ କରିକି ଭାବି ଭାବି ମୁଣ୍ଡ କିଛି କାମ କରିନି। ହେଲେ ଆଜି ଆମେ ବନେଇବା, ସେଇ ଆଳୁକୁ ୟୁଜ୍ କରିବା ଆମର ଆଜି ସ୍ନାକ୍ସ ରେସିପିରେ। ତ ବହୁତ ହି ବଢ଼ିଆ ଲାଗିବ। ଖାସ୍ କରିକି ବର୍ଷା ପାଗରେ ତ ଟାଇମ୍ ପାସ୍ ବି ହେଇଯିବ, ଖାଇବା ପାଇଁ ବି ବହୁତ ହି କୁରୁମୁରିଆ ହେଇକି ବହୁତ ବଢ଼ିଆ ଲାଗିବ। ଝୁରୁଝୁରିଆ ବର୍ଷା ପାଗରେ କୁରୁମୁରିଆ ଜଳଖିଆ ଥିଲେ ତାଠୁ ଆଉ କ'ଣ ଦରକାର? ତ ଚାଲନ୍ତୁ, ଆଜିର ମଜାଦାର ରେସିପି ଆମେ ଷ୍ଟାର୍ଟ କରିବା। ସୋ କହି ରଖୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ କରିକି ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ କି ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ହିଁ ସବୁଠୁ ପ୍ରଥମେ ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ମଜାଦାର ରେସିପି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ସବୁଠୁ ପ୍ରଥମେ ମୁଁ ନେଇଯାଉଛି ଗୋଟେ ବାଉଲ୍। ତା ଦେହରେ ଦେବା ଗୋଟେ ଆମର ସିଝା ହେଇଥିବା ଆଳୁ। ତ ଦେଖନ୍ତୁ, ମୁଁ ଆଳୁଟାକୁ ଗ୍ରେଟ୍ କରିକି ନେଇଯାଇଛି, ଆପଣମାନେ ବି ନେଇଯିବେ, ନହେଲେ ବଡ଼ ବଡ଼ ଦାନା ରହିଲେ ଭଲ ଲାଗିବନି। ତ ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ ଆମର ଚାଉଳ ଚୁନା। ଏଇଠି ମୁଁ ଦେଇଦେଉଛି ବାଇଣ୍ଡିଂ ପାଇଁ ଗୋଟେ ଟିସ୍ପୁନ୍ ଆମର ବେସନ। ବେସନଟା ନିହାତି ଦିଅନ୍ତୁ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଇକି ଏ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଗୋଳେଇ ନେବେ। ଏବେ ଟୋଟାଲ୍ ପାଣି ପକାଇବେନି, ପରେ ପାଣି ପକାଇବେ। ଯେତିକି ଦରକାର ସେତିକି ପାଣି ପକାଇବେ, ବେଶୀ ପାଣି ଟୋଟାଲ୍ ପକାଇବେନି। ତ ଏଇଟାକୁ ମୁଁ ବଢ଼ିଆ ସେ ମିଶାଇ ସାରିଛି। ତ ହାତରେ ଆଉ ଟିକେ ନାକୁ ଆମେ ଚକୁଟି ନେବା ୟାକୁ, ଯେ ଆମେ ଜାଣିପାରିବା କେତେ ପାଣି ଦରକାର। ଯେହେତୁ କି ସିଝା ଆଳୁ ଆମେ ପକାଇଛେ, ଅଳ୍ପ ଟିକେ ନାକୁ ତ ପାଣିଆ ପାଣିଆ ହେଇଯିବ। ତ ଏଇଠି ମୁଁ ୟୁଜ୍ କରୁଛି ଅଳ୍ପ ଟିକେ ନାକୁ ଗୋଟେ କପ୍ ପାଣି ନେଇଯାଇଛି। ତା ଦେହରେ ଅଧା କପ୍ ହିଁ ପାଣି ମୋର ୟୁଜ୍ ହେଉଛି, ଆଉ ଅଧା କପ୍ ପାଣି ଟୋଟାଲ୍ ୟୁଜ୍ ହେଉନି। ତ ସେଇଥିପାଇଁ ଅଧା କପ୍ ପାଣି ହିଁ ଆ ଦେହରେ ଦେବେ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଡୋଟେ ଚକୁଡ଼ି ନେବା। ତ ଦେଖିପାରୁଥିବେ, ଏମିତି କରିକି ହିଁ ଚକୁଡ଼ିବେ। ୟାଠୁ ବେଶୀ ପତଳା କରିବେନି କି ୟାଠୁ ବେଶୀ ମୋଟା କରିବେନି। ଯେମିତି ଆମେ ରୁଟି ପାଇଁ ଅଟା ଚକୁଟେ, ସେମ୍ ସେମିତି ହିଁ ଚକୁଟିବେ। ତ ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ଚକୁଟି ସାରିଛି। ତ ଚାଲନ୍ତୁ, ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯେହେତୁ କି ଚାଉଳ ଚୁନା ଆଉ ବେସନ ଆଳୁ ବଢ଼ିଆ ସେ ସେଟ୍ ହେଇଯିବ। ତ 5 ମିନିଟ୍ ହେଇସାରିଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଅପେକ୍ଷା ଟିକେ ନାକୁ ଆମର ହାର୍ଡ଼ ବି ହେଇଯାଇଛି ବ୍ୟାଟରଟା। ଏଇଠି ମୁଁ ଦେଇଦେଉଛି ଆମର କିଛି କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଢେର ସାରା ଧନିଆ ପତ୍ର। ଏଇଠି ମୁଁ ଦେଇଦେଉଛି ଆମର କିଛି କୋରା ହେଇଥିବା ଗାଜର। ଏଇଠି ମୁଁ ଦେଉଛି ଦେଢ଼ ଟିସ୍ପୁନ୍ ଆମର ଧଳା ରାଶି। ଧଳା ରାଶିର ଟେଷ୍ଟ, କ୍ରିସ୍ପିନେସ୍ ବହୁତ ଆସିବ। ଏଇଠି ମୁଁ ଦେଉଛି ଗୋଟେ ଟିସ୍ପୁନ୍ ଆମର ଅର୍ଗାନିକ, ଯେଉଁଟାକି ଆମର ଖାଲି ଧନିଆ ଆଉ ଜିରା ଗୁଣ୍ଡ ହେଇଥିବ, ସେଇଟା ବି ଦରଦରା। ତ ଚାଲନ୍ତୁ, ଏ ସବୁଯାକ ହାତରେ ଆଉ ଥରେ ବଢ଼ିଆ ସେ ଆମେ ଚକୁଟି ଚକୁଟି ୟାକୁ ବଢ଼ିଆ ସେ ଆମେ ମିଶାଇ ନେବା। ତ ମସଲା ଆଉ ଆମର ଗାଜର ଏ ସବୁଯାକ ବଢ଼ିଆ ସେ ମିଶିଲା ପର୍ଯ୍ୟନ୍ତ ଏଗୁଡ଼ାକୁ ବଢ଼ିଆ ସେ ଆମେ ଆଉ ଗୋଟେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏଇ ବ୍ୟାଟରଟାକୁ ଆମେ ଚକୁଟି ଦେବା। ତ ଦେଖନ୍ତୁ, ବଢ଼ିଆ ସେ ଚକଟା ବି ହେଇସାରିଛି। ତ ହାତକୁ ଟିକେ ନାକୁ ଆମେ ତେଲ ଲଗେଇକି ହାତଟାକୁ ଚିକଣା କରିନେବା। ତାପରେ ଏମିତି ଯେମିତି ଛୋଟିଆ ଛୋଟିଆ ଗୁଳା ନେଇଯିବା, ଯେହେତୁକି ଆମର ପୁରୀ ପାଇଁ ଯେଉଁ ଆମେ ବେଲିକି ରଖିଥାଉ ଛୋଟିଆ ଛୋଟିଆ ଗୁଳା, ସେମ୍ ସେଇ ସାଇଜ୍ର ହିଁ ନେବେ। ତାପରେ ୟାକୁ ହାତ ସାହାଯ୍ୟରେ ଏମିତି ରୋଲ୍ ଟାଇପ୍ର ବନେଇବେ। ତାପରେ ହାଲକା ହାଲକା କରିକି ଏମିତି ବୁଲେଇକି ଆକୁ ଏମିତି ଜଏଣ୍ଟ କରିଦେବେ, ଯେହେତୁକି ଆମର ରାଉଣ୍ଡ ସେପ୍ଟା ପଳେଇ ଆସିବ। ତ ଦେଖନ୍ତୁ, ଏମିତି କରିକି ଜଏଣ୍ଟ କରିନେବେ। ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଛୋଟିଆ ଗୁଳା ନେଇକି ଆକୁ ଏମିତି ହାତରେ ରୋଲ୍ରେ ରୋଲ୍ ଟାଇପ୍ର ବନେଇବେ। ଯଦି ଆପଣମାନେ ଚାହୁଁଛନ୍ତି ତ ବେଲେଣା ପେଡ଼ି ଉପରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏମିତି କରିକି ଅଳ୍ପ ଟିକେ ନାକୁ ଆକୁ ବଙ୍କେଇକି ଆକୁ ଏମିତି ଜଏଣ୍ଟ କରିଦେବେ। ଏକ୍ସଟ୍ରା ଅଟା ଥିଲେ ଆକୁ ବାହାର କରିପାରିବେ। ତ ଦେଖନ୍ତୁ, ବଢ଼ିଆ ସେ ପରଫେକ୍ଟ ହେଇସାରିଛି। ତ ଏମିତି କରିକି ସବୁଯାକ ନାସ୍ତା ଆମର ବନେଇବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକ ବନେଇକି ରେଡ଼ି କରିସାରିଛି। ତ ଏମିତି କରିକି ୟାଠୁ ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। କିନ୍ତୁ ଛୋଟ କଲେ ଶୀଘ୍ର ଫ୍ରାଏ ହେଇଯାଏ, ତାପରେ କ୍ରିସ୍ପିନେସ୍ ବି ବହୁତ ଆସେ। ତ ଚାଲନ୍ତୁ, ମୁଁ ଏଇଠି ପ୍ୟାନ୍ରେ ସେଲୋ ଫ୍ରାଏ ପାଇଁ ତେଲ ବସେଇ ନେଇଛି। ତେଲଟାକୁ ମିଡ଼ିୟମ୍ ଗରମ ହେବା ପାଇଁ କରିଦେବା। ମିଡ଼ିୟମ୍ ଗରମ ହେଇସାରିଲା ପରେ ଏ ସବୁଯାକ ଗୋଟି ଗୋଟି କରିକି ଏଇଠି ଆମେ ଦେଇଦେବା। ପ୍ୟାନ୍ରେ ଯେତିକି ଆସିବ ସେତିକି ହିଁ ଦେବା, ଅଧିକ ଟୋଟାଲ୍ ଦେବାନି। ତ ତେଲର ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ଲୋ ରଖିବେ। ହାଇ ଫ୍ଲେମ୍ରେ ଟୋଟାଲ୍ ଫ୍ରାଏ କରିବେନି, ନହେଲେ ଉପରଟା ତ ସିଝିଯିବ, ଭିତରଟା ପୁରା କଞ୍ଚା ରହିଯିବ। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ସେ ଆମର କଲର୍ ଆସିଗଲାଣି। ଏବେ ଗୋଟି ଗୋଟି କରିକି ସବୁ ଓଲଟେଇ ନେବା। ତ ଏପଟ ସେପଟ, ଏପଟ ସେପଟ ଏଗୁଡ଼ାକୁ ଫ୍ରାଏ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମ୍ରେ ଆକୁ ଫ୍ରାଏ କଲେ ଆର କଲର୍ ଆସିଯିବ, ତାପରେ ଭିତର ପର୍ଯ୍ୟନ୍ତ କ୍ରିସ୍ପିନେସ୍ ଆସିବ। ତ ଏଗୁଡ଼ାକୁ ବନେଇକି ଆପଣମାନେ ଛୋଟ ଛୁଆମାନଙ୍କୁ ଲଞ୍ଚ ବକ୍ସ ଆଉ ସ୍ନାକ୍ସରେ ବି ଦେଇପାରିବେ। ଆରାମସେ ଛୁଆଗୁଡ଼ା ଖାଇକି ବି ଆସିପାରିବେ। ଏମିତି ବନେଇକି ଦିଅନ୍ତୁ, ସମସ୍ତଙ୍କ ମନ କିଣି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର କଲର୍ ଆସିଗଲାଣି ଆଉ ବଢ଼ିଆ ସେ ବି ଆମର ଆଳୁ ନାସ୍ତା ଗୁଡ଼ାକ ବଢ଼ିଆ ସେ ଫ୍ରାଏ ବି ହେଇଗଲାଣି, ଦେଖିଲେ ନା? ତ ଚାଲନ୍ତୁ, ଏଗୁଡ଼ାକ ସବୁଯାକ ଆମେ ଏବେ ବାହାର କରିନେବା। ତ ଏଗୁଡ଼ାକ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। ନିହାତି ଥରେ ବନାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲି ଯାଇଛନ୍ତି, ତ ନିହାତି ଥରେ କରିଦିଅନ୍ତୁ। ତ ଏମିତି ଗୋଟେ ଜାଲି ଡଙ୍କି ନେଇଯିବା, ସବୁଯାକ ଏଇଥିରେ ଆମେ ବାହାର କରିଦେବା, ଯେଉଁଥିପାଇଁ କି ଏକ୍ସଟ୍ରା ଅଏଲ୍ ଯେଉଁ ଥିବ, ସେଗୁଡ଼ାକ ସବୁ ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଟି ଗୋଟି କରିକି ୟାକୁ ବାହାର କରିନେବେ। ଦେଖିଲେ ନା, କେତେ ସହଜରେ ପଳେଇ ଆସୁଛି? ତ ଚାଲନ୍ତୁ, ଏଗୁଡ଼ାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମଜାଦାର ଆମର ଆଳୁରେ ନାସ୍ତା କେମିତି ଲାଗିଲା କ'ଣ, କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆଳୁର ପୁରା ସ୍ନାକ୍ସ ପୁରା ରେଡ଼ି ହେଇଯାଇଛି, ଦେଖିଲେ ନା? ତ ଏମିତି କରିକି ନିହାତି ଦିଅନ୍ତୁ। ଏ ଝୁରଝୁରିଆ ବର୍ଷାରେ ଏ କୁରୁମୁରିଆ ଜଳଖିଆ ନିହାତି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ନିହାତି ବନାନ୍ତୁ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।